ବନି ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ତେସ୍ତରୀତମ ବନ ମହୋତ୍ସବ ସପ୍ତାହ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏହି ଅବସରରେ ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଶ୍ତାଙ୍କ ତତ୍ବଧାନରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ନେଇ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ବାଲିଗୁଡ଼ା ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ର ରେଡ୍ରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ କନ୍ଧମାଳ ସାଂସଦ ବ୍ଲକ ପ୍ରତିନିଧି ଟୁନା ଦାସ ଏନ୍ଏସ୍ସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ ସରକାରୀ ଅଧିକାରୀ ଓ ଜନପ୍ରତିନିଧି ଯୋଗଦେଇ ସୁସ୍ଥ ପରିବେଶ ଗଠନ ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ ପରେ ଧବଳେଶ୍ୱର ମନ୍ଦିର ପରିସରରେ ଉପସ୍ଥିତ ଜନପ୍ରତିନିଧି ସରକାରୀ ପଦାଧିକାରୀ ବନ ବିଭାଗ ଓ କର୍ମଚାରୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାରାରୋପଣ କରାଯାଇଥିଲା ଏକ ସବୁଜ ସୁନ୍ଦର ବାଲିଗୁଡ଼ା ସହ ଗଢ଼ିତୋଳିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଥିଲା